ଆସିଯାଇଛି। ମୋ ଝିଅ ଏବେ ଗାଧୋଇବ, ତାକୁ କିପରି ହେଉଛି ମସାଜ କରିବି ଆପଣମାନଙ୍କୁ ବି ମୁଁ ସେୟାର କରିବି। ଦେଖନ୍ତୁ ମୁଁ କିପରି ମସାଜ କରୁଛି। ତ ସବୁ ପ୍ରଡ଼କ୍ଟ ହିମାଲୟରେ ମୁଁ ୟୁଜ୍ କରେ। ଏବେ ଦେଖନ୍ତୁ କିପରି ସେ ମସାଜ ହେଉଛି। ତାକୁ ଏମିତି ଗୋଡ଼ ଉପରେ ହିଁ ଶୋଇ ଦେଇକି ମସାଜ କରିବେ। ତାକୁ ଏକ୍ସରସାଇଜ୍ ବି ମର୍ଣ୍ଣିଂରେ ଟିକେ କରିବେ ଏମିତି। ଏମିତି ଟିକେ ମସାଜ କଲେ ତାଙ୍କ ବଡ଼ିଟା ଶକ୍ତ ହେବ। ଟିକେ ଅଏଲ୍ରେ ତାଙ୍କ ଫେସ୍କୁ ଟିକେ ତାଙ୍କ ନାକକୁ ଟିକେ ଟେକିବାକୁ ପଡ଼ିବ, କାରଣ ନାକଟା ଟିକେ ଚେପା ହେଇଯିବ। ତେଣୁକରି ତାଙ୍କୁ ଟିକେ ଏମିତି ଅଏଲ୍ ମାରିକି ଟିକେ। ତ ବେବିଙ୍କର ଏଇଟା ହେଉଛି ଔଷଧ ହୋମିଓପାଥିକର ଏଇଟା, ତେଣୁକରି ମୁଁ ଏଇଖିନା ୟୁଜ୍ କରିବି। କେମିତି ଦେଖନ୍ତୁ, କେବଳ ମାଆଙ୍କ କ୍ଷୀରରେ 5 ବୁନ୍ଦାଏ ଲେଖା ପକାଇବେ। ଏଟା ବି ହେଉଛି ତୁଳସୀ ୱାକ୍ସର ମଧୁର, ତେଣୁକରି ଏଟା ବି ଭଲସେ ଦେବେ, କାହିଁକିନା ଏଟା ବି ହେଉଛି ଥଣ୍ଡା ପାଇଁ, କାଶ ପାଇଁ। ଅଳ୍ପ ଦେଇକି 3 ବୁନ୍ଦା ଲେଖାଏଁ ଦେବେ। ଦେଖନ୍ତୁ ଏବେ ଈଶାନୀ ମାମା ଏହାକୁ ଚୁପଚାପ ପିଇଦେବେ ଭଲସେ। ନିଅ ମାମା, ଦେଖନ୍ତୁ ମୋ ବେବି ଏବେ କେମିତି କୁକୁ ଲଗେଇକି ପାଉଡ଼ର ହିଁ ପକାଉଛି। ତାକୁ ଏମିତି ସବୁଆଡ଼େ ପାଉଡ଼ର ହିଁ ପକାଇବେ, କାହିଁକିନା ତାଙ୍କ ବଡ଼ିଟା ଷ୍ଟ୍ରଙ୍ଗ ହେଇନି। ସେ ସବୁବେଳେ ଭାଙ୍ଗି ହେଇକି ରୁହନ୍ତି, ସେଗୁଡ଼ା ସବୁ ବସିକି ତାଙ୍କର ସବୁ ଖାଇଯାଇଥାଏ। ତେଣୁକରି ତାକୁ ଏମିତି ଭଲସେ ପାଉଡ଼ର ଟିକେ ଲଗେଇଦେବେ। ଦେଖନ୍ତୁ ଈଶାନୀ ମାମା ଏବେ ପୁରା ରେଡ଼ି, ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ରେଡ଼ି ଅଛନ୍ତି। ଆଉ ଯାହା ବି ତାଙ୍କୁ ଫୁଲ୍ ଡ୍ରେସ୍ ପିନ୍ଧାନ୍ତି, କାହିଁକିନା ସିଏ ହେଉଛି ଗରମ ଦିନ, ତେଣୁକରି ତାଙ୍କୁ ଏଇ ଛୋଟ ଛୋଟ ଗଞ୍ଜି ପିନ୍ଧା ହିଁ ହେବ। ଦେଖନ୍ତୁ ପୁରା ବେବି ଏବେ ରେଡ଼ି ଅଛନ୍ତି, ପୁରା ପଲଙ୍କ ଉପରେ ଶୋଇଦେଲେ। ସିଏ ସବୁଆଡ଼େ ପଳାଉଛନ୍ତି, ସେଥିପାଇଁ ପଡ଼ିଯିବେ ବୋଲି ତାଙ୍କୁ ତଳେ ଶୋଇ ଦେଉଛି।